ସାଙ୍ଗମାନେ ଆଜି ଶୁଭଦିନ ଏଇ ହାପି ହୋଲି 2023ର ହାପି ହୋଲିରେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆସନ୍ତୁ ଆମେ ଯିବା ଆଜି ହୋଲି ଉତ୍ସବରେ କେମିତି ଆମେ ସାଙ୍ଗମାନେ ସବୁ ପାଳନ କରୁଛନ୍ତି, କେମିତି ସବୁ ରଙ୍ଗ ମାରୁଛନ୍ତି, କେମିତି ସବୁ ହୋହଲା ଏଇ ଉତ୍ସବ ପାଳନ କରୁଛନ୍ତି, କେମିତି ମଜା କରୁଛନ୍ତି ତାହେଲେ ଦେଖିବେ। ବର୍ତ୍ତମାନ ହୋଲି ଖେଳି ସାରିଲା ପରେ ବର୍ତ୍ତମାନ ଆମର ଯାଜପୁର ଜିଲ୍ଲାର ଜୋକଡ଼ିଆଠାରେ ବର୍ତ୍ତମାନ ସବୁ ଭାଇମାନେ ଆସୁଛନ୍ତି ସବୁ ଗାନ୍ଧେ। ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ଜୋକଡ଼ିଆ ନଦୀରେ ବର୍ତ୍ତମାନ କେମିତି ପାଣି ବର୍ତ୍ତମାନ ସ୍ତର ଟିକିଏ କମିଛି। ବର୍ତ୍ତମାନ ଭାଇମାନେ ସବୁ ଗାଧାଗାଧି କରୁଛନ୍ତି, ଆମେ ବି ବର୍ତ୍ତମାନ ଗାଧୋଇବା ବର୍ତ୍ତମାନ ଏଗୁଣି। ଦେଖନ୍ତୁ ବର୍ତ୍ତମାନ ପାଣି ସ୍ତର କେମିତି ହେଇଛି, ଗୋଟେ ବ୍ରିଜ୍ ଦେଖନ୍ତୁ ପାଣି ସ୍ରୋତ କେମିତି ଖସି ଆସୁଛି ବର୍ତ୍ତମାନ। ବର୍ତ୍ତମାନ ସବୁ ଭାଇମାନେ ସବୁ ଗାଧାଗାଧି କରୁଛନ୍ତି, ଉଠି ସବୁ ଅଧା ଭାଇମାନେ ସବୁ ପଳେଇଲେଣି କିଛି। ସମୟ ବର୍ତ୍ତମାନ ଆସି 3:30 ପାଖାପାଖି ହେବ ବର୍ତ୍ତମାନ। ବର୍ତ୍ତମାନ ପାଣି ଦେଖନ୍ତୁ କେମିତି ବର୍ତ୍ତମାନ ଗାଧୋଇବା ହେଉଣି, ପାଣି ଭିତରେ ପଶି ପଶି ବର୍ତ୍ତମାନ ଯିବା। ଦେଖନ୍ତୁ ପାଣିର ସ୍ରୋତ ଦେଖନ୍ତୁ ବର୍ତ୍ତମାନ କେମିତି ଯାଉଛି, ବର୍ତ୍ତମାନ ଧୀରେ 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 ପାଣି ସ୍ରୋତ କେମିତି ବଢ଼ୁଛି ବର୍ତ୍ତମାନ ଦେଖନ୍ତୁ। ମଜା ଲାଗେ ନଈରେ, ସାଙ୍ଗମାନେ ସମସ୍ତେ ମିଳିମିଶି ଆସିଥିଲୁ, ସ୍ନାନ ବି କରୁଛୁ।